ଯେତେବେଳେ ନିଜଠୁ ସାମ୍ନାବାଲାର ସ୍ୱାର୍ଥ ଆପଣଙ୍କ ପାଇଁ ବହୁତ ବଡ଼ ହୋଇଯାଏ ନା, ତାକୁ ହିଁ କହନ୍ତି ପ୍ରକୃତ ନିଃସ୍ୱାର୍ଥପରତା। ଆଉ ଏହି ସ୍ୱଚ୍ଛ ଓ ପବିତ୍ର ମନର ନିଃସ୍ୱାର୍ଥପରତା ହିଁ ଆପଣଙ୍କ ଜୀବନ ଚତୁଃପାର୍ଶ୍ୱରେ ଘୁରି ବୁଲୁଥିବା ଅଶୁଭ ଶକ୍ତି ସବୁକୁ ଶାନ୍ତ କରି ଶୁଭ ଓ ଭଲ ଫଳ ଦେଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏକ ଛୋଟିଆ କାହାଣୀ କହିବାକୁ ଯାଉଛି। ଜଣେ ବ୍ୟକ୍ତି ନିଜ ଚାକିରିରୁ ଅବସର ନେଲା ପରେ ଗୋଟିଏ ବହୁତ ବଡ଼ ମକାନ କିଣିଲେ। ମକାନଟି ସେ ଏଇଥିପାଇଁ କିଣିଲେ ଯେ ମକାନର ପଛପଟେ ଗୋଟିଏ ବିରାଟ ଆମ୍ବ ଗଛ ଥିଲା। ଯେହେତୁ ତାଙ୍କ ସ୍ତ୍ରୀକୁ ଆମ୍ବ ବହୁତ ପସନ୍ଦ, ସୌଭାଗ୍ୟବଶତଃ ତାଙ୍କୁ ଏହିପରି ଏକ ମକାନ କିଣିବାର ସୁଯୋଗ ମିଳିଥିଲା। ସେହି ମକାନ ସେ 2-3 ମାସ ରହିଲା ପରେ ସେହି ଆଖପାଖର ଥିବା ଲୋକମାନଙ୍କର ସମ୍ପର୍କରେ ସେ ଆସିଲେ। ଲୋକମାନେ ତାଙ୍କୁ କହିଲେ, ଆପଣ ବହୁତ ବଢ଼ିଆ ଗୋଟିଏ ମକାନ କିଣିଲେ, କିନ୍ତୁ ଆପଣ ଗୋଟେ କାମ କରନ୍ତୁ, ସହରକୁ ଯାଇ ଜଣେ ଭଲ ଅଭିଜ୍ଞ ବାସ୍ତୁ ଶାସ୍ତ୍ରବିତ୍କୁ ନେଇ ଆସନ୍ତୁ। କାଳେ କେଉଁଠି ଘରର କେଉଁଠି ବାସ୍ତୁ ଦୋଷ କିଛି ରହିଯାଇଥିବ। ଆପଣ ଏଇ କାମଟି କଲେ ହୁଏତ ଆପଣଙ୍କ ପାଇଁ ଭଲ ଫଳ ମିଳିବ, ଏହା ଆପଣଙ୍କ ପାଇଁ ଶୁଭ ମଧ୍ୟ ହେବ। କଥାଟି ବ୍ୟକ୍ତି ଜଣକୁ ମନକୁ ପାଇଲା। ସେ ସହରକୁ ଗଲେ ଏବଂ ଜଣେ ଅଭିଜ୍ଞ ବାସ୍ତୁ ଶାସ୍ତ୍ରବିତ୍କୁ ନେଇ ଆସିଲେ। ସେମାନେ ଯାଉଥିବା ସମୟରେ ବାସ୍ତୁ ଶାସ୍ତ୍ରବିତ୍ ଜଣକ ଦେଖିଲେ ବ୍ୟକ୍ତି ଜଣକ ପ୍ରାୟ ଗାଡ଼ିକୁ ଓଭରଟେକ୍ କରିବାର ସୁଯୋଗ ଦେଇ ଦେଉଛନ୍ତି। ଯେଉଁ ଗାଡ଼ି ତାଙ୍କୁ ଓଭରଟେକ୍ କରିବାକୁ ଚେଷ୍ଟା କରୁଛି ସେ ସମସ୍ତଙ୍କୁ ରାସ୍ତା ଦେଇ ଦେଉଛନ୍ତି। ଏମିତି ବାରମ୍ବାର ହେବା ପରେ ବାସ୍ତୁ ଶାସ୍ତ୍ରବିତ୍ ଜଣକ ବ୍ୟକ୍ତି ଜଣଙ୍କୁ ପଚାରିଲେ, ଆପଣ କ'ଣ ସମସ୍ତ ଗାଡ଼ିକୁ ଓଭରଟେକ୍ କରିବାର ସୁଯୋଗ ଦେଉଛନ୍ତି? ଏହି ସମୟରେ ବ୍ୟକ୍ତି ଜଣକ କହିଲେ, ବୋଧହୁଏ ସେମାନେ ଜଲ୍ଦିରେ ଅଛନ୍ତି, ଆମଠାରୁ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ କାମ କିଛି ଅଛି, ସେଇଥିପାଇଁ ତ ସେମାନେ ଆମକୁ ଓଭରଟେକ୍ କରିବାକୁ ଯିବାକୁ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ମୁଁ ସେମାନଙ୍କୁ ରାସ୍ତା ଦେଇଦେଉଛି। ବାସ୍ତୁ ଶାସ୍ତ୍ରବିତ୍ ଜଣକ ହସିଲେ। କିଛି ସମୟ ପରେ ଆଗକୁ ଗଲା ପରେ କିଛି ଗଳି ରାସ୍ତା ଆସିଲା। ଏହି ସମୟରେ ଜଣେ ପିଲା ଗାଡ଼ି ସାମ୍ନାକୁ ଦୌଡ଼ି ଆସିବାରୁ ବ୍ୟକ୍ତି ଜଣକ ବ୍ରେକ୍ ଦେଇଦେଲେ ଏବଂ ଅପେକ୍ଷା କଲେ ଯେ ଆଉ କିଏ ପିଲା ଆସୁଛି ବୋଲି। କିଛି ସମୟ ଅପେକ୍ଷା କଲା ପରେ ଆଉ ଜଣେ ପିଲା ଆସିଲା। ସେହି ପିଲାଟି ଯେତେବେଳେ ରାସ୍ତା ପାର ହେଇ ଚାଲିଗଲା, ବ୍ୟକ୍ତି ଜଣକ ଗାଡ଼ିକୁ ଆଗକୁ ନେବାକୁ ଚେଷ୍ଟା କଲେ। ଏହି ସମୟରେ ପୁଣି ଥରେ ବାସ୍ତୁ ଶାସ୍ତ୍ରବିତ୍ ପଚାରିଲେ, ଆପଣ କେମିତି ଜାଣିଲେ ଯେ ଆଉ ଗୋଟେ ପିଲା ମଧ୍ୟ ସେଇ ବାଟ ଦେଇ ଆସୁଛି? ବ୍ୟକ୍ତି ଜଣକ ହସିଲେ ଏବଂ କହିଲେ, ଆପଣ କ'ଣ ଜାଣିନାହାନ୍ତି, ଆମେ ପିଲାବେଳେ ଯେତେବେଳେ ଖେଳୁଥିଲେ ଆମେ କ'ଣ ଏକୁଟିଆ ଖେଳୁଥିଲେ, ଆମ ସାଥୀ ସାଙ୍ଗରେ ମଧ୍ୟ ଅନ୍ୟ ପିଲାମାନେ ଖେଳୁଥିଲେ। ତେଣୁ ଯେହେତୁ ଗୋଟେ ପିଲା ଦୌଡ଼ି ଏପଟେ ଗଲା, ମୁଁ ଭାବିଲି ବୋଧହୁଏ ତା ପଛରେ ଅନ୍ୟ ପିଲା ତାକୁ କିଏ ତା ପଛରେ ଦୌଡ଼ୁଥିବ। ଆଉ ସତକୁ ସତ ସେହା ହିଁ ହେଲା। ବାସ୍ତୁ ଶାସ୍ତ୍ରବିତ୍ ଜଣକ ପୁଣି ଥରେ ମୁରୁକି ମୁରୁକି ହସିବାକୁ ଲାଗିଲେ। ଗାଡ଼ି ଆଗକୁ ଗଡ଼ିଲା। କିଛି ସମୟ ପରେ ଗାଡ଼ି ଯାଇ ମକାନ ମାଲିକଙ୍କ ଗେଟ୍ ସାମ୍ନାରେ ଲାଗିଲା। ଦରୱାନ ଆସି ଗେଟ୍ ଖୋଲିଲା, ଗାଡ଼ି ଭିତରକୁ ପଶିଲା। ଏହି ସମୟରେ ଆମ୍ବ ଗଛ ପଛପଟରୁ କିଛି ପକ୍ଷୀ ଉଡ଼ି ଚାଲିଯିବାକୁ ଲାଗିଲେ। ବ୍ୟକ୍ତି ଜଣକ ଜାଣିପାରିଲେ ଏବଂ ବାସ୍ତୁ ଶାସ୍ତ୍ରବିତ୍ କହିଲେ, ଆପଣ ଗାଡ଼ି ଭିତରେ ବସିଥାନ୍ତୁ, ଆମେ ଗାଡ଼ି ଭିତରୁ ବି ବାହାରିବା ନାହିଁ, କାରଣ ମୁଁ ଅନୁଭବ କରିପାରୁଛି ଯେ କିଛି ପିଲା ନିଶ୍ଚିତ ଭାବେ ଆମ୍ବ ତୋଳିବାକୁ ଆସିଛନ୍ତି, ସେମାନେ ଖୁସିରେ ଆମ୍ବ ତୋଳୁଛନ୍ତି, ସେଇଥିପାଇଁ ତ ପକ୍ଷୀମାନେ ଉଡ଼ି ଚାଲିଗଲେ। ଆଉ ଯଦି ଆମେ ଗାଡ଼ି ଭିତରୁ ବାହାରି ଯିବା ତାହେଲେ ସେ ପିଲାମାନେ ବହୁତ ଜାଣିଯିବେ ଯେ ଘରର ମାଲିକ ଆସିଗଲେ। ତେଣୁ ସେମାନେ ତରତରରେ ହଡ଼ବଡ଼େଇ ଯିବେ ଏବଂ ଆମ୍ବ ଗଛରୁ ପଡ଼ି ସେମାନଙ୍କର ମାଡ଼ ହୋଇଯାଇପାରେ। ସେଇଥିପାଇଁ ସେମାନେ ଖୁସି ମନରେ ଆମ୍ବ ତୋଳି ଚାଲିଗଲା ପରେ ଆମେ ଗାଡ଼ି ଭିତରୁ ବାହାରିବା। ବାସ୍ତୁ ଶାସ୍ତ୍ରବିତ୍ ଜଣକ ହସିଲେ ଏବଂ କହିଲେ, ଆପଣଙ୍କୁ ମୋର କୌଣସି ପ୍ରକାର ଆବଶ୍ୟକତା ନାହିଁ,
ଏ କଥା ଶୁଣିଲା ପରେ ବ୍ୟକ୍ତି ଜଣକ ଭାବିଲେ ମୋର କିଛି ଭୁଲ ହୋଇଗଲା କି? ସେ କହିଲେ କ'ଣ ହେଲା, ମୋର କିଛି ଭୁଲ ହୋଇଗଲା କି ଆଜ୍ଞା? ଆପଣ ଏମିତି କ'ଣ କହୁଛନ୍ତି? ବାସ୍ତୁଶାସ୍ତ୍ରବିତ ଜଣକ କହିଲେ ମୋର କ'ଣ, ମୋ ଭଳି କୌଣସି ବିଶାରଦଙ୍କର ଆପଣଙ୍କର ଆବଶ୍ୟକତା ନାହିଁ। ଯାହାର ମନ ଏତେ ସ୍ୱଚ୍ଛ, ଯାହାର ମନ ଏତେ ପବିତ୍ର, ଯିଏ ନିଜର ସ୍ୱାର୍ଥ ଅପେକ୍ଷା, ନିଜର ଖୁସି ଅପେକ୍ଷା ଅନ୍ୟମାନଙ୍କର ସ୍ୱାର୍ଥ କଥା ଚିନ୍ତା କରୁଛି, ଯିଏ ଅନ୍ୟମାନଙ୍କର ଖୁସି କଥା ପ୍ରଥମେ ଚିନ୍ତା କରୁଛି, ତାର ଘର ଅଗଣାରେ କୌଣସି ପ୍ରକାର ବାସ୍ତୁଦୋଷ ରହିପାରିବ ନାହିଁ। ଯିଏ ଗାଡ଼ିମାନଙ୍କୁ ଓଭରଟେକ୍ କରିବା ସୁଯୋଗ ଦେଉଛି ପ୍ରଥମେ ନିଜ ଅପେକ୍ଷା, ଯିଏ ପିଲାମାନଙ୍କୁ ମଧ୍ୟ ରାସ୍ତାରେ ପାରିଲା ବେଳେ ଆଉ ଗୋଟିଏ ପିଲା ଆସିବା କଥା ମଧ୍ୟ ଚିନ୍ତା କରି ଅପେକ୍ଷା କରିପାରୁଛି, ଯିଏ ଆମ୍ବ ଗଛରୁ ପିଲା ତୋଳୁଛନ୍ତି କାଳେ ପଡ଼ିଯିବେ ସେଇ କଥା ବି ଚିନ୍ତା କରୁଛନ୍ତି, ତାଙ୍କର ଏତେ ନିଃସ୍ୱାର୍ଥପର ମନୋଭାବ ଯୋଗୁଁ ତାଙ୍କର ଆଖପାଖରେ କୌଣସି ପ୍ରକାର ଅଶୁଭ ଶକ୍ତି ରହିପାରିବ ନାହିଁ, ତାଙ୍କ ଘରର କୌଣସି ପ୍ରକାର ବାସ୍ତୁଦୋଷ ରହିପାରେ। ସେଇଥିପାଇଁ ମୁଁ କହିଲି ମୋର କୌଣସି ପ୍ରକାର ଆପଣଙ୍କର ଆବଶ୍ୟକତା ନାହିଁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମନ ସ୍ୱଚ୍ଛ ଓ ପବିତ୍ର ହୋଇଥିବ, ଆପଣ ଯେକୌଣସି କାର୍ଯ୍ୟ ନିଃସ୍ୱାର୍ଥପର ଭାବେ ଯଦି କରୁଥିବେ, ତାହେଲେ ଆପଣଙ୍କର ସମସ୍ତ କାର୍ଯ୍ୟ ଶୁଭ ହିଁ ଶୁଭ ହେବ। ଆପଣଙ୍କ ଆଖପାଖରେ କୌଣସି ପ୍ରକାର ଅଶୁଭ ଶକ୍ତି ରହିପାରିବେ ନାହିଁ, ଆପଣଙ୍କ ଘର ଅଗଣାରେ ବାସ୍ତୁଦୋଷ ରହିପାରିବ ନାହିଁ। ଜୀବନରେ ନିଜ ଖୁସି କଥା ଚିନ୍ତା କରନ୍ତୁ ସତ, କିନ୍ତୁ ତାହା ସହିତ ଅନ୍ୟମାନଙ୍କର ଖୁସି କଥା ଚିନ୍ତା କରିବା ମଧ୍ୟ ଆମର କର୍ତ୍ତବ୍ୟ ଅଟେ। ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଯଦି ଏବେ ଅନ୍ୟର ସ୍ୱାର୍ଥ କଥା ଚିନ୍ତା କରିବା, ଅନ୍ୟର ଖୁସିକୁ ଚିନ୍ତା କରିବା, ତାହେଲେ ଆମର ଜୀବନରେ ଶୁଭ ହିଁ ଶୁଭ ଘଟିବ। ଆମ ଆଖପାଖରେ କୌଣସି ପ୍ରକାର ଆସୁରିକ ଶକ୍ତି, କୌଣସି ପ୍ରକାର ଅଶୁଭ ଶକ୍ତି ରହିପାରିବେ ନାହିଁ। ଆପଣମାନେ ଶୁଣୁଛନ୍ତି BS ମୋଟିଭେସନ୍ସ। ପୁଣି ଥରେ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।